ସେ ପାଞ୍ଚର ସୌଭାଗ୍ୟଶାଳୀ ବିଜେତା କିଏ ତାଙ୍କର ନାମ ପାଖରେ ଆସି ପହଞ୍ଚିଛି ତା ବର୍ତ୍ତମାନ ଘୋଷଣା କରିବାକୁ ଯାଉଛୁ। ପ୍ରଶ୍ନ ନମ୍ବର ପାଞ୍ଚ ଥିଲା ଜଗନ୍ନାଥଙ୍କ ଅଧର ଛୁଉଁଥିବା ମାଳର ନାଁ କ'ଣ। ପ୍ରଶ୍ନ ନମ୍ବର ପାଞ୍ଚ ଯାହା ଆମେ ଆପଣଙ୍କ ପାଖରେ ଛାଡ଼ିଥିଲୁ ଯେ ଜଗନ୍ନାଥଙ୍କର ଅଧର ଛୁଉଁଥିବା ମାଳର ନାଁ କ'ଣ। ଅପ୍ସନ୍ ଏ ଥିଲା ଅଧର ମାଳ, ଅପ୍ସନ୍ ବି ଥିଲା ଗଭା, ଅପ୍ସନ୍ ସି ଥିଲା ଚନ୍ଦ୍ରିକା ଓ ଅପ୍ସନ୍ ଡି ଥିଲା ଓଳମାଳ। ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ ଅଧର ମାଳ। ଆଉ ସଠିକ୍ ଉତ୍ତର ଦେଇ ସୌଭାଗ୍ୟଶାଳୀ ବିଜେତା ହୋଇଥିବା ବ୍ୟକ୍ତିଙ୍କ ନାଁ ହେଉଛି ସୁଜିତ ବରାଳ। ସେ କେନ୍ଦ୍ରାପଡ଼ା ନିବାସୀ ଅଛନ୍ତି। ସୁଜିତ ବରାଳ କେନ୍ଦ୍ରାପଡ଼ା ନିବାସୀ। ପ୍ରଶ୍ନ ନମ୍ବର ପାଞ୍ଚର ସଠିକ୍ ଉତ୍ତର ଦେଇ ସୌଭାଗ୍ୟଶାଳୀ ବିଜେତା ହୋଇଛନ୍ତି। ତାଙ୍କୁ ପଣ୍ଡା ଟ୍ରାଭେଲ ମାର୍ଟ ଆଉ ଅର୍ଗସ୍ ଟିଭି ତରଫରୁ ମିଳୁଛି ଆକର୍ଷଣୀୟ ଉପହାର। ପ୍ରଶ୍ନ ନମ୍ବର ପାଞ୍ଚର ସଠିକ୍ ଉତ୍ତରଦାତା ହେଉଛନ୍ତି କେନ୍ଦ୍ରାପଡ଼ା ନିବାସୀ ସୁଜିତ ବରାଳ, ଯିଏକି ପ୍ରଶ୍ନ ନମ୍ବର ପାଞ୍ଚ ଯାହାଥିଲା ଜଗନ୍ନାଥଙ୍କର ଅଧର ଛୁଉଁଥିବା ମାଳର ନାଁ କ'ଣ, ଯାହାର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ ଅଧର ମାଳ। ସେ ସଠିକ୍ ଉତ୍ତର ଦେଇଛନ୍ତି ଆଉ ସୌଭାଗ୍ୟଶାଳୀ ବିଜେତା ହୋଇଛନ୍ତି। ଆପଣମାନେ ମଧ୍ୟ ଡେରି କରନ୍ତୁନି, ଅର୍ଗସ୍ ଆପ୍ ମାଧ୍ୟମରେ ଆମେ ପଚାରୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଉ ସୌଭାଗ୍ୟଶାଳୀ ବିଜେତାଙ୍କ ତାଲିକାରେ ନିଜର ନାଁକୁ ସାମିଲ କରିନିଅନ୍ତୁ।